জনম নেলে এটি মহান সুরবীরা ভীম হেলে আম ঘর ঘরର ଗୌରବ। ଜାଗି ଯା ଚାଲି ଯା ଧମ୍ମ ପଥ ଧର ସତ୍ୟ ଅହିଂସା ହେଉ ତୋ ପଥ ଅସ୍ତ୍ର ଶିକ୍ଷା ଏକତା ହେଉ ଆଧାର ଭୀମର ସ୍ୱପ୍ନକୁ କରିବା ଆମ ଆଭିମତ୍ୟ। ବିଦ୍ରୋହ ହେଉ ଜ୍ୱାଳା ଅନ୍ୟାୟ ପାଇ ଏ ଭୀମ ସେନା ଭୟ ନାହିଁ କାହିଁ। ଗରିବ ଶ୍ରମିକ ଗର ନବଧିକାର ଭୀମର ଆନ୍ଦୋଳନ ହେଉ ଆମ ଅସ୍ତ୍ରଧାର। ନମୋ ବୁଦ୍ଧାୟ ଜୟ ଭୀମ ସ୍ୱପ୍ନ ହେଉ ଦିନ ରାତି ଗାଏ ଗାଏ ଗଞ୍ଜେ ଗଞ୍ଜେ ଗୁଞ୍ଜୁ ପ୍ରତି ଶିଶୁ ନବ ଭୀମ ହେଉ ଏ ଜନ୍ମଭୂମିରେ ଜୟ ଭୀମ ଧ୍ୱନି ଉଠୁ ସମସ୍ତ ଦିଗ ଦିଶାରେ। ଜାଗି ଯା ଧମ୍ମ ପଥ ଧର ଧମ୍ମ ପଥ ଧର ନିଜ ପଥ। ଜାଗି ଯା ଚାଲି ଯା ଧମ୍ମ ପଥ ଧର। জাগি জারি ট্রাইবাল ড্রামস ইলেকট্রিক্যাল পোলস জাদিবুতা ঘর ঠং অস্ত্র শিক্ষা হিংসা তু তু পাঠা অস্ত্র অহিংসা হেকুতা তথা অস্ত্র ভীমর স্বপ্নକୁ କରିବା ଆମ ଅଭିମତ୍ୟ। ତା ବିଦ୍ରୋହ ହେଉ ଜ୍ୱାଳା ଅନ୍ୟାୟ ପାଇ ଏ ଭୀମ ସେନା ଭୟ ନାହିଁ କାହିଁ। ଗରିବ ଶ୍ରମିକ ଗର ନବଧିକାର ଭୀମର ସ୍ୱପ୍ନକୁ କରିବା ଆମ ଅଭିମତ୍ୟ। ତା ବିଦ୍ରୋହ ହେଉ ଜ୍ୱାଳା ଅନ୍ୟାୟ ପାଇ ଏ ଭୀମ ସେନା ଭୟ ନାହିଁ କାହିଁ। ଗରିବ ଶ୍ରମିକ ଗର ନବଧିକାର ଭୀମର ଆନ୍ଦୋଳନ ହେଉ ଆମ ଅସ୍ତ୍ରଧାର। ଏ ନବୋତ୍ଥାୟ ଜୟ ଭୀମ ସ୍ୱପ୍ନ ହେଉ ଦିନ ରାତି ଗାଏ ଗାଏ ଗଞ୍ଜେ ଗଞ୍ଜେ ଗୁଞ୍ଜୁ ଗୁଞ୍ଜୁ ପ୍ରତି ଶିଶୁ ନବ ଭୀମ ହେଉ ଏ ଜନ୍ମଭୂମିରେ ଜୟ ଭୀମ ଧ୍ୱନି ଉଠୁ ସମସ୍ତ ଦିଗ ଦିଶାରେ। ଜାଗି ଯା ଧମ୍ମ ପଥ ଧର ଦିନ ରାତି ଗାଏ ଗାଏ ଗଞ୍ଜେ ଗଞ୍ଜେ ଗୁଞ୍ଜୁ ପ୍ରତି ଶିଶୁ ନବ ଭୀମ ହେଉ ଏ ଜନ୍ମଭୂମିରେ ଜୟ ଭୀମ ଧ୍ୱନି ଉଠୁ ସମସ୍ତ ଦିଗ ଦିଶାରେ। Love like follow Tiger Media, walk love you. Love like follow Tiger Media, walk love you. Love like